ଅନ୍ଧଭକ୍ତ ଗୋବରଖିଆ ଚାମାଡ଼ମାନଙ୍କୁ ଲଜ୍ଜା ଲାଗିବା ଦରକାର। ଭକ୍ତମଣ୍ଡଳୀ ଖାଲି ମୁଖ୍ୟମନ୍ତ୍ରୀ ପଦରେ ଯେମିତି ବସିଗଲା ଆମ ଏମଏଲଏ ବିଧାୟକ, ଖାଲି ଗର୍ବରେ ଛାତି ଫାଟି ଯାଉଛି। କିନ୍ତୁ ଏଇଠି ରାସ୍ତା ଫାଟି ଯାଉଛି, ସେଇଟା କାହାର ନଜରକୁ ଆସୁନାହିଁ। ଝୁମ୍ପୁରା ବ୍ଲକର ଜେଇ, ଯିଏ ଏଇ ରାସ୍ତା ତିଆରି ହେବା ସମୟରେ ଥିଲା, କୋଉଠୁ କେଜାଣି ପାସ୍ କରିକି ଆସିଥିଲା, ଇଞ୍ଜିନିୟରିଂ ପାଠ ପଢିଥିଲା। ଏଠି ସେ କଂକ୍ରିଟ ଉପରେ ଗୋଟେ ପିଚୁର ପ୍ୟାଚ୍ ପକେଇ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ରାସ୍ତାର ଅବସ୍ଥା ବେହାଲ। କଣଟା ସୁବିଧା ହେଇଗଲା? 2 ବର୍ଷ ବିତିଗଲାଣି। ବିଡିଓ, ଝୁମ୍ପ୍ରା ବ୍ଲକର ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର କେବଳ ତାର ଝୁମ୍ପ୍ରା ବ୍ଲକ ଅଫିସ ଘରକୁ ହିଁ ଡେଭଲପମେଣ୍ଟ କରୁଛି, କିନ୍ତୁ ପୁରା ଏଣ୍ଟାୟାର ବ୍ଲକକୁ ସେ କେବେ ଡେଭଲପ କରିବ ବୋଲି ଚିନ୍ତା କରିନାହିଁ। ମଉସା, ଏ ରାସ୍ତା କେବେଠୁ ଏମିତି ଖରାପ ଅଛି? ରାସ୍ତା ହେଇଗଲାଣି, 3-4 ବର୍ଷ ହେଇଗଲାଣି। 3-4 ବର୍ଷ ଏମିତି ଖରାପରେ? ହଁ। ମାନେ ଏଇ ରାସ୍ତା ଖରାପ ଯୋଗୁଁ ତମର କଣ କଣ ସମସ୍ୟା ସବୁ ହଉଛି? ବହୁତ ଲୋକ ରାତି ପଡୁଛନ୍ତି ଆଉ ମୋଟର ସାଇକେଲରେ। ହୁଁ, ଏଠି ଚଲେଇବି, ମୋଟର ସାଇକେଲ ବି ଚଲେଇବା ପାଇଁ ମାନେ ପୁରା ଗଢିଆ ହେଇଯାଇଛି ପୁରା। ଆଉ କଂକ୍ରିଟ ଉପରେ ପିଚୁ କଲେ ରହିବ କି? କଂକ୍ରିଟ ଉପରେ ପିଚୁ କଲେ ରହିବନି। ମାନେ କଂକ୍ରିଟ ଉପରେ ମାନେ ପିଚୁ କରିଦେଇଛନ୍ତି? ଉପରେ ପିଚୁ କରିଦେଲେ, ଆହୁରି ବି କରିବେ। କଂକ୍ରିଟ ଉପରେ ହିଁ? ହଁ, କଂକ୍ରିଟ ଉପରେ। ଏହା ତ ରହିବନି, 6 ମାସ ବି ରହିବନି। କଂକ୍ରିଟ ଉପରେ କଂକ୍ରିଟ କଲେ ରହିବ, କିନ୍ତୁ ପିଚୁ ଜମା ରହିବନି। ମାନେ ଏଇ ଯୋଉ ରାସ୍ତାଟା ମାନେ ଆପଣ ତ ଏଥିରେ ଯିବା ଆସିବା କରୁଛନ୍ତି? ହଁ। ହଁ? ବହୁତ ଲୋକ ଯାଉଛନ୍ତି ନା ଏଠି ଆଉ। ମାନେ ସବୁବେଳେ ଆମେ ଦେଖୁଛୁ ଏ ରାସ୍ତାରେ ପୁରା ଭିଡ ହିଁ ଭିଡ ରହୁଛି। ହଁ, ଭିଡ ରହୁଛି। ଲୋକମାନେ ବହୁତ ପଡୁଛନ୍ତି ମୋଟର ସାଇକେଲରେ। ଆଚ୍ଛା ମଉସା, କାହିଁକି ଏ ରାସ୍ତାଟା ହେଇପାରୁନାହିଁ ତମେ ହେଇପାରୁନି, ଆଉ କଣ କରିବେ? କାହିଁକି ହଉନି ସେଟା ମାନେ ସରକାର ହିଁ ଜାଣିବ, ବ୍ଲକ ବାଲା ବିଡିଓ ସେମାନେ ଜାଣିବେ ଆଉ। ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, କିନ୍ତୁ ତା ନିର୍ବାଚନ ମଣ୍ଡଳୀରେ କେମିତି ରାସ୍ତାର ଅବସ୍ଥା ହେଇଯାଇଛି, ସେ ବିଷୟରେ କେବେ ବୁଝିବାର ନାହିଁ। ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଗୋଟେ ରାସ୍ତା। ମୁଁ ଆପଣଙ୍କୁ କହିବି ୟାର ଡିଟେଲ୍ସ। ଝୁମ୍ପ୍ରା ବ୍ଲକରୁ ମାତ୍ର 3-4 କିଲୋମିଟର ଦୂରରେ ଏଇ ରାସ୍ତା, ଯୋଉଟା କି ଖେଣ୍ଡ୍ରା ପଞ୍ଚାୟତ ଅନ୍ତର୍ଗତ ଖେଣ୍ଡ୍ରା ଗାଁକୁ ଯାଇଥିବା ରାସ୍ତା। ଜଳାସିମିଳି ପୋଲରୁ ଖେଣ୍ଡ୍ରା ଗାଁକୁ ଯାଇଥିବା ରାସ୍ତା ଆପଣମାନେ ଦେଖିପାରୁଛନ୍ତି। ଏଇ ରାସ୍ତାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ହେଉଥିଲା, ଭୋଟ ମାଗିବାକୁ ଆସୁଥିଲା। କିନ୍ତୁ ଏ ରାସ୍ତା ଏବେ ଏତେ ଖରାପ, ଏତେ ଯିବା ଆସିବା ଲୋକଙ୍କ ପାଇଁ ନାନା ପ୍ରକାର ଅସୁବିଧା ହେଉଛି। ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ଏଇ ରାସ୍ତାଟା ଆମ ଝୁମ୍ପ୍ରା ବ୍ଲକରୁ ଜଳାସିମିଳିକୁ ଗଲେ, ମାତ୍ର ଝୁମ୍ପ୍ରା ବ୍ଲକରୁ 2 କିଲୋମିଟର ଗଲେ ଜଳାସିମିଳି ପୋଲ, ଆଉ ଜଳାସିମିଳି ପୋଲରୁ ଖେଣ୍ଡ୍ରା ପଞ୍ଚାୟତକୁ ଏ ରାସ୍ତାଟା ଯାଇଛି, ଯୋଉଟା ଆଗକୁ ଗଲେ ନୂଆବିଡ଼ା ପଞ୍ଚାୟତ ମଧ୍ୟ ଏ ରାସ୍ତାରେ ପଡ଼ିବ। କିନ୍ତୁ ଏ ରାସ୍ତାଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଏଇ ରାସ୍ତା ଏତେ, ଏଇ ଯୋଉ ଇଞ୍ଜିନିୟର ଯୋଉ ରାସ୍ତାଟା କରିଥିଲା, ସେ ଇଞ୍ଜିନିୟର କୋଉଠୁ କେଜାଣି ଡିଗ୍ରୀ ଆଣିଥିଲା, ସେଇଟା ଭଗବାନଙ୍କୁ ଜଣା। ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି ଯେ ଏଇଟା କଂକ୍ରିଟ କରାଯାଇଥିଲା। ଏଇ ରାସ୍ତାଟା, ଏଇଟା କଂକ୍ରିଟ କରାଯାଇଥିଲା। ଏଇ କଂକ୍ରିଟ ଉପରେ ଗୋଟେ ପିଚୁ ପକେଇ ଦିଆଯାଇଥିଲା, ପିଚୁ ପକେଇ ଦିଆଯାଇଥିଲା, ଆଉ ସେଇ ପିଚୁ ରେ ଲୋକମାନେ ଯିବା ଆସିବା କରୁଛନ୍ତି। ଝୁମ୍ପ୍ରା ବ୍ଲକର ଜେଇ, ଯିଏ ଏଇ ରାସ୍ତା ତିଆରି ହେବା ସମୟରେ ଥିଲା, କୋଉଠୁ କେଜାଣି ପାସ୍ କରିକି ଆସିଥିଲା, ଇଞ୍ଜିନିୟରିଂ ପାଠ ପଢିଥିଲା। ଏଠି ସେ କଂକ୍ରିଟ ଉପରେ ଗୋଟେ ପିଚୁର ପ୍ୟାଚ୍ ପକେଇ ଦେଇଥିଲା, ପ୍ୟାଚ୍ ପକେଇ ଦେଇଥିଲା। ଆଉ ପ୍ୟାଚ୍ ପକେଇ ଏଇଠି ଆପଣମାନେ ଦେଖନ୍ତୁ, କିଛି ବର୍ଷ ପରେ ସେ ପିଚୁର ବି ଅବସ୍ଥା ନାହିଁ, ଅବସ୍ଥା ନାହିଁ। ଭକ୍ତମଣ୍ଡଳୀ ଖାଲି ମୁଖ୍ୟମନ୍ତ୍ରୀ ପଦରେ ଯେମିତି ବସିଗଲା ଆମ ଏମଏଲଏ ବିଧାୟକ, ଖାଲି ଗର୍ବରେ ଛାତି ଫାଟି ଯାଉଛି। କିନ୍ତୁ ଏଇଠି ରାସ୍ତା ଫାଟି ଯାଉଛି, ସେଇଟା କାହାର ନଜରକୁ ଆସୁନାହିଁ। ବ୍ଲକ କର୍ମଚାରୀ ଖାଲି ତାଙ୍କର ଦରମା ନେବେ କେମିତି, ସେଥିପାଇଁ ତାଙ୍କର ଚିନ୍ତା। ଦରମାଟା ଆମ ମାସ ଶେଷକୁ କେମିତି ଆସିବ, ସେଥିପାଇଁ ତାଙ୍କର ଚିନ୍ତା। କିନ୍ତୁ ରାସ୍ତାଟା କେମିତି ହେବ, ଲୋକମାନେ କେମିତି ଏଠି ଭଲ ଭାବରେ ଗୋଟେ ଯିବା ଆସିବା କରିବେ, ସେଥିପାଇଁ ତାଙ୍କର ଚିନ୍ତା ବିଚାର ନାହିଁ। କି ଆମ ମୁଖ୍ୟମନ୍ତ୍ରୀ ବି ତାର ନିର୍ବାଚନ ମଣ୍ଡଳୀରେ ଏମିତି ରାସ୍ତା ସବୁ ଫାଟି ପଡ଼ିଛି ଆଉ ଏ ରାସ୍ତା ପୁରା ଦୟନୀୟ ଅବସ୍ଥା, ୟାର ପ୍ରତି କେହି ଚିନ୍ତା ବିଚାର କରିବେନି। ଖାଲି ମୁଖ୍ୟମନ୍ତ୍ରୀ ଆସିବ, 5ଟା ଖଣ୍ଡେ କ୍ୟାମେରା ଲାଗିବ, ମକର ବୁଡ଼ଟା ପକେଇବ ବୈତରଣୀରେ ଆଉ କେନ୍ଦୁଝରକୁ ନାନା ପ୍ରକାର ଛୋଟ ମୋଟ ପ୍ରକଳ୍ପ ଉଦ୍ଘାଟନ କରିବ। କିନ୍ତୁ ଏଇ ଯୋଉ ଏଇଭଳିଆ ଯୋଉ ରାସ୍ତା ପ୍ରକଳ୍ପ କେବେ ଉଦ୍ଘାଟନ କରୁନାହିଁ। କୋଉ ଗାଁକୁ ରାସ୍ତା ପହଞ୍ଚି ନାହିଁ, କୋଉଠି ଅପହଞ୍ଚ ଇଲାକା, ସେଇ ପ୍ରକଳ୍ପକୁ ସେ କେବେ ଉଦ୍ଘାଟନ କରୁନାହାନ୍ତି। ଏଇଟା ତାର ନିର୍ବାଚନ ମଣ୍ଡଳୀ, ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ନିର୍ବାଚନ ମଣ୍ଡଳୀ। ଅନ୍ଧଭକ୍ତ ଗୋବରଖିଆ ଚାମାଡ଼ ମାନଙ୍କୁ ଲଜ୍ଜା ଲାଗିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ରାସ୍ତା। କଟକ ଭୁବନେଶ୍ୱର କେତେ ଚିକଣ ଚିକଣ ରାସ୍ତା, ଏଇ କେନ୍ଦୁଝର ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱକୁ ଯାଉଛି, କିନ୍ତୁ ଏଇଠି ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଏଇଠି ଏଇ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ। ଆପଣମାନେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ, ଏଇଟା ନିରୀହ ଆଦିବାସୀ ଲୋକଙ୍କର ନିର୍ବାଚନ ମଣ୍ଡଳୀ। ଏଠି ଆଦିବାସୀ ଲୋକଙ୍କୁ ପର୍ବ ପୁନେଇରେ ଟିକେ ହାଣ୍ଡିଆ ଦେଇଦେଲେ ସନ୍ତୁଷ୍ଟ ହେଇଯିବେ, ଆଉ କିଛି ଦରକାର ନାହିଁ। କାହିଁ ରାସ୍ତା ଦେବା? ଆମେ ଯେତେବେଳେ ଏ ରାସ୍ତାକୁ ନେଇ ବୁଝାବୁଝି କଲୁ, ସରପଞ୍ଚକୁ ଫୋନ କଲୁ, ଜଣା ପଡ଼ିଲା ଯେ ରାସ୍ତା ପାଇଁ କିଛି ଟଙ୍କା ସାକ୍ସନ କରାଯାଇଛି ଆଉ ରାସ୍ତା ରିପେୟାରିଂ ହେବ। ତ କେବେ ରିପେୟାରିଂ ହେବ, ଏଇଟା ଭଗବାନଙ୍କୁ ଜଣା। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାକି ପୁରା ଓଡ଼ିଶାର ଲୋକ ଜାଣିପାରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ହାଲ କେଉଁ ଭଳିଆ।